ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସ୍ମିତା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ମାନେ ଅତି ସୁନ୍ଦର ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମେ ଏବେ ସାଧାରଣତଃ ଦେଖୁଛେ, ମାନେ ସୋସାଇଟିରେ କମନଲି ବ୍ୟାପି ଚାଲିଛି କଞ୍ଜୁକ୍ଟିଭାଇଟିସ୍, ଯେଉଁଟାକୁ ଆମେ ଆଖି ଧରା ବୋଲି କହୁଛେ, ପିଙ୍କ I. ମାନେ ଆମେ ଆଜି ଫାଷ୍ଟ ଜାଣିବା କଞ୍ଜୁକ୍ଟିଭାଇଟିସ୍। ଆମେ କଞ୍ଜୁକ୍ଟିଭା କ'ଣ ଆଗେ ଫାଷ୍ଟ ଜାଣିବା। କଞ୍ଜୁକ୍ଟିଭା କେଉଁଟା ନା, ଆମ ଆଖିର ଯେଉଁ ସ୍ୱଚ୍ଛ ପଟଳ ଉପରେ ଗୋଟେ ହ୍ୱାଇଟ୍ ପୋର୍ସନ୍ ଥାଏ, ତା ଉପରେ ଗୋଟେ ଟ୍ରାନ୍ସପେରେଣ୍ଟ ଲେୟାର ଥାଏ, ଆମେ ତାକୁ କଞ୍ଜୁକ୍ଟିଭା ବୋଲି କହୁଛେ। ଯଦି ସେ କଞ୍ଜୁକ୍ଟିଭାରେ ଯଦି କିଛି ଇନଫେକ୍ସନ୍ ହେଲା କିମ୍ବା ଇନଫ୍ଲାମେସନ୍ ହେଲା, ସେଇଟାକୁ ଆମେ କଞ୍ଜୁକ୍ଟିଭାଇଟିସ୍ ବୋଲି ଆମେ କହୁଛେ। ସୋ ଆମେ ଏହା କେତେ ପ୍ରକାରର ବୋଲି କହିପାରିବା? ତାର ଟାଇପ୍ସ ହେଉଛି ଥ୍ରୀ ଟାଇପ୍ସ। ଯେମିତିକି ହେଲା ଆମେ ଭାଇରାଲ କଞ୍ଜୁକ୍ଟିଭାଇଟିସ୍, ଦେନ୍ ହେଉଛି ବ୍ୟାକ୍ଟେରିଆଲ କଞ୍ଜୁକ୍ଟିଭାଇଟିସ୍, ଦେନ୍ ହେଉଛି ଆଲର୍ଜିକ୍ କଞ୍ଜୁକ୍ଟିଭାଇଟିସ୍। ଆଲର୍ଜିକ୍ କଞ୍ଜୁକ୍ଟିଭାଇଟିସ୍ ମୁଖ୍ୟତଃ ଭାବେ ଏଇଟା ଗୋଟେ ପେରିନିଆଲ ହେଇଥାଏ, ମାନେ କି ଥ୍ରୁ ଆଉଟ୍ the year, ବର୍ଷର ଯେକୌଣସି ସମୟରେ ଏଇଟା ହେଇଥାଏ। ମାନେ ସମର ହେଲା କିମ୍ବା ସ୍ପ୍ରିଙ୍ଗରେ ହେଇଥାଏ। ଏହା ମୁଖ୍ୟତଃ ଭାବେ ମାନେ ଫ୍ୟାକ୍ଟ୍ରି ଏରିଆ ଯେଉଁଠି ଥାଏ, ଯେଉଁଠି ଡଷ୍ଟ ଅଧିକ ମାତ୍ରାରେ ଉଡ଼ୁଥାଏ, ଯେଉଁଠି ଜଙ୍ଗଲ ପୋଡ଼ିଗଲା, ଏଇସବୁ ଜାଗାରେ ହୋଇଥାଏ। ତ ଆଖି ଧରାଟାକୁ ଆମେ କ'ଣ କହିଥାଉ? ଯେଉଁଟାକୁ ମୁଖ୍ୟତଃ ଭାଇରାଲ କଞ୍ଜୁକ୍ଟିଭାଇଟିସ୍ଟାକୁ ଆମେ ଆଖି ଧରା ବୋଲି କହୁଛେ। ସୋ ଏଟା କ'ଣ ହେଇଥାଏ? ଏଟା ହେଉଛି ୟୁଜୁଆଲି ଆଡେନୋ ଭାଇରସ୍ ଦ୍ୱାରା ବ୍ୟାପିଥାଏ। ମାନେ ଆମେ ବର୍ଷା ସିଜନ୍, ମାନେ ଇୟର୍ଲି ରେନ୍ ଯେତେବେଳେ ହୁଏ, ସେହି ସମୟରେ ହିଁ ଆରମ୍ଭ ହୋଇଥାଏ। ତ ଏହାକୁ ଭାଇରାଲ ବା କଣ୍ଟେଜିୟସ୍ ହୋଇଥାଏ, କାହିଁକି ନା ଏହା ହେଉଛି ବହୁତ ଜଲ୍ଦି ମାନେ ଜଣଙ୍କଠୁ ଆରମ୍ଭ କରି ଶହ ଶହ ଲୋକଙ୍କୁ ବ୍ୟାପିଯାଏ। ମାନେ ଯେମିତିକି ଅଫିସ୍ ଜାଗା ହେଲା, ସ୍କୁଲ ହେଲା, ଘର ପାଖାପାଖି ଜାଗା ହେଲା, ଏସବୁ ଗୁଡ଼ାକରେ ଏହା ବହୁତ ଜଲ୍ଦି ସ୍ପ୍ରେଡ୍ କରିଯାଏ। ତାର ଆମେ କଜ୍ ଦେଖିବାକୁ ଗଲେ ଆମେ ଜାଣିବା, ଆମେ ତାକୁ ମାନେ ପ୍ରୋବାବଲି ତାକୁ ଏଇଟା ଇରେସ୍ପେକ୍ଟିଭ୍ ଅଫ୍ the age, ମାନେ ଯେକୌଣସି ବୟସର ପିଲାମାନଙ୍କୁ, ଏଜ୍ ଗ୍ରୁପ୍ ପିଲାମାନଙ୍କୁ ବା ଯେକୌଣସି ଏଜ୍ ଗ୍ରୁପ୍ ଲୋକମାନଙ୍କୁ ଏଇଟା ହେଇଥାଏ। ଜେନୁଇନଲି କି ଆମେ କହିବା ଛୋଟ ପିଲା ହେଲା, ୟଙ୍ଗ ଏଜ୍ ହେଲା, ବୁଢ଼ା ବୁଢ଼ୀ ଠାରୁ ମାନେ ସମସ୍ତଙ୍କୁ ହେଇଥାଏ। ମାନେ ଏଇଟା ହେଉଛି ମାନେ ଆମେ କହିବା କି କାହିଁକି ହୁଏ ବୋଲି ଆଖି ଧରାଟା। ଆଖି ଧରା କାହିଁକି ହୁଏ ନା, ଆମେ ଯେତେବେଳେ ସମରରେ ଯେତେବେଳେ ଡ୍ରାଏ ହେଇକି ମାନେ ଆଟମୋସ୍ଫିୟର, ଯେତେବେଳେ ପଲ୍ୟୁସନର ମାତ୍ରା ପୁରା ଭର୍ତ୍ତି ହେଇଯାଏ, ସୋ ଯେତେବେଳେ ଫାଷ୍ଟ ରେନ୍ଟା ହୁଏ, ସବୁ ଡଷ୍ଟ ଆଣ୍ଡ ପଲ୍ୟୁସନ୍ ତଳକୁ ହିଁ ଆସିଥାଏ। ସୋ ଇନଫେକ୍ସନଟା ଆରମ୍ଭ ହେଇଯାଏ। ସୋ ଯାହାର ଯେତେବେଳେ infection immunity power, sorry, immunity power ବହୁତ କମି ଯାଇଥାଏ, ଯାହାର କମ୍ ଥାଏ, ତାକୁ ଜଲ୍ଦି ହିଁ ଆଫେକ୍ଟ କରେ। ତ ସେଇଠୁ ଷ୍ଟାର୍ଟ ହେଇ ଦୁଇରୁ ଚାରି ଜଣ, ଚାରିରୁ 10 ଜଣ, ଏମିତି ହୋଲ୍ ସୋସାଇଟିକୁ ବ୍ୟାପିଯାଏ। ଏହା ଯେହେତୁ କଣ୍ଟେଜିୟସ୍, ସୋ ସବୁଆଡ଼େ ସ୍ପ୍ରେଡ୍ କରିଯାଏ। ସୋ ଆମେ ତାର ସାଇନ୍ ଆଣ୍ଡ ସିମ୍ପଟମ୍ ବିଷୟରେ କଥା ହେବା। ଯେମିତିକି ନମ୍ବର ୱାନ୍, ମାନେ ରେଡ଼ନେସ୍ ହେବ, ଆଖିରେ ରେଡ଼ନେସ୍ ରହିବ, ମାନେ ଆଖି ଲାଲ ପଡ଼ିଯିବ, ଇଚିଂ ରହିବ, ମାନେ ଆଖି କୁଣ୍ଡେଇ ହେବ। ଦେନ୍ ହେଉଛି ଡିସଚାର୍ଜ ହେବ, ମାନେ ଆଖିରୁ ଲୁହ ବାରମ୍ବାର ବାହାରିବ। ତେଣୁକରି ସକାଳୁ ଉଠିଲା ବେଳକୁ ଯେମିତି ଆଖିରେ ଦେଖିବା, ଆଖି କୋଣରେ ଲେଞ୍ଜିରା ସବୁ ଲାଗିଯାଇଥିବ। ଏଇସବୁ କମନ୍ ସିମ୍ପଟମ୍ସ ଆମେ ଆଖି ଧରା ରୋଗରେ ଦେଖିବାକୁ ପାଇବା। ତାର ବେସିକ୍ ଟ୍ରିଟମେଣ୍ଟ ଆମେ ପାର୍ଟକୁ ଗଲେ, ଆମେ ସାଧାରଣତଃ ଦେଖିବା ସବୁଠାରୁ ଟ୍ରିଟମେଣ୍ଟ ପାର୍ଟରେ ଆମେ ଦେଖିବା କି ହାଇଜିନ୍ ମେଣ୍ଟେନ୍। ନମ୍ବର ୱାନ୍ ହେଉଛି ହାଇଜିନ୍, ଯଦି ଯେଉଁଟାକି rather than most rather than ହେଉଛି ମେଡ଼ିକେସନ୍। ଯଦି ଆମେ ହାଇଜିନ୍ ପ୍ରପରଲି ମେଣ୍ଟେନ୍ କରିବା, ସୋ ଆଖି ଧରା ରୋଗରୁ ଆମେ ନିଶ୍ଚିତ ଭାବରେ ମୁକ୍ତ ହେବା। ହାଇଜିନ୍ରେ କ'ଣ ମେଣ୍ଟେନ୍ କରିବା କି ଆମେ ଏଥିରେ ବ୍ଲାକ୍ ଚଷମା ୟୁଜ୍ କରିଥାଉ। ନର୍ମାଲି ପେସେଣ୍ଟମାନଙ୍କୁ ବ୍ଲାକ୍ ଚଷମା ୟୁଜ୍ କରିବାକୁ କୁହାଯାଏ। ଏଇଟା ତାର କମ୍ଫର୍ଟନେସ୍ ପାଇଁ ତାକୁ ଦିଆଯାଏ। ସନଲାଇଟ୍ କି ୟୁଭି ଲାଇଟ୍ ହେଲା, ପ୍ରୋଟେକ୍ସନ୍ ପାଇଁକା ତାକୁ ଦିଆଯାଏ। ଦେନ୍ ଆମେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରିପାରିବା। ଆଖିକୁ ବାରମ୍ବାର ରବିଂ କରିବା ନାହିଁ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ଏବଂ ଏଟା ହେଉଛି କ'ଣ ହେଇଥାଏ ନା ସେଲ୍ଫ ଲିମିଟିଂ। ଆମେ ନିଜେ କଣ୍ଟ୍ରୋଲ କରିପାରିବା ଏଇ ରୋଗଟାକୁ। ଦେନ୍ ଆମେ ତାକୁ କ'ଣ କରିବା? ଏଇଟା ଯେହେତୁ ଗୋଟେ ଡିଆଁ ରୋଗ ଆମେ ତାକୁ କହୁଛେ, ସୋ ପେସେଣ୍ଟର ଆଖିର ଲୁହରୁ, ଗୋଟେ ନର୍ମାଲ ପେସେଣ୍ଟର ଆଖିର ଲୁହକୁ ଯେତେବେଳେ ଏଇଟା ନ ଲାଗେ, ଯେପର୍ଯ୍ୟନ୍ତ ନ ଲାଗିଛି, ଏଇ ରୋଗଟା ହେବ ନାହିଁ। ସେଥିପାଇଁକା ଆମେ କ'ଣ କରିବା? ବାରମ୍ବାର ହ୍ୟାଣ୍ଡ ସାନିଟାଇଜ୍ କରିବା, ହାତକୁ ବାରମ୍ବାର ଧୋଇବା। ଯଦି 3ରୁ 4 ଦିନ ଭିତରେ ଯଦି ପେସେଣ୍ଟ ନ ଭଲ ହେଉଛି, ସୋ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ନିୟରେଷ୍ଟ ଡକ୍ଟରଙ୍କର ପରାମର୍ଶ ନେବା। ସୋ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ ହେଲା କିମ୍ବା ଆଣ୍ଟି ଭାଇରାଲ୍ ଡ୍ରଗ୍ ହେଲା, ଆମେ ସେଥିପାଇଁକା ୟୁଜ୍ କରିପାରିବା। ସୋ ଆଜିର ଥିଲା ଏଇ ଆଖିଧରା ରୋଗ ଉପରେ ବେସିକ୍ ନଲେଜ୍ ଆପଣମାନଙ୍କ ପାଇଁ। ସୋ ଯଦି ମୋତେ ମୋର ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଟପିକ୍ ଆପଣଙ୍କୁ ଅତି ଭଲ ଲାଗିଥାଏ, ସେଥିପାଇଁ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟରେ କିଛି ବି ଲେଖିକି ଦେଇପାରନ୍ତି। ସେଥିପାଇଁକା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।